desa bidesa sambat patra rong aji dasam janma nakshatra aji ote ananda atmiyata paribeshare palan kara jai ki buddhijibi mane bhasha prem mane sab ekhadi heitile aji odiya bhasha kemiti banchi rahu odisha ra asmita kemiti majbut ho e sab alochana sab heichi bhalo samaroh heichi bhalo samabesh heichi aman srimantran karichanti bahu sahityik mane sab aschanti धन्यवाद दबा आशीर्वाद करिछु आज हमें देश विदेश रो एडिटर कर्मकर्ता मान भांगी न पडंतु असुविधा भीतर गति करूचंती तो कागज प्रकाश करिबा ब कठिन कार्य समान आगे तम दंभिकता रक्षा करी धैर्य सहित और चालंतु आशा करू जे संवाद पत्र साप्ताहिक हो ता बदे दैनिक हो आशा करी कि आशीर्वाद देके हम जाऊ मोर अभिलाष किछ नाही କିଛି ଆଶା କେବେ କରି ନାହିଁ କିଛି କେହି ପଦ ପଦବୀ ପଛରେ ଗୋଡ଼େଇ ନାହିଁ ପଦ ପଦବୀ ଦେଲେ ବି କେହି ମୁଁ ତାକୁ ଗ୍ରହଣ କରିବି ନାହିଁ ଲୋକଙ୍କ ସାଙ୍ଗରେ ଅଛି ଭଲ ପାଇବା ମୋର ଧର୍ମ ଲୋକଙ୍କୁ ଭଲ ପାଉଛି ଲୋକ ବି ଭଲ ପାଉଛନ୍ତି ରାଜନୈତିକ କାର୍ଯ୍ୟକ୍ରମ ଯେତିକି ନୁହେଁ ଅଣରାଜନୈତିକ କାର୍ଯ୍ୟକ୍ରମରେ ଅନେକ ସମୟ କଟାଉଛୁ ଆମେ ଲୋକଙ୍କ ସାଙ୍ଗରେ ଭଲରେ ଅଛି ଶାନ୍ତିରେ ଅଛି ପ୍ରେମରେ ଅଛି ଆନନ୍ଦରେ ଅଛି ବିଜୁ ଜନତା ଦଳରେ ମୁଁ ତ ଅଛି ମୁଁ ଅଛି ଦଳରେ ଦଳରେ ସଭ୍ୟ ଅଛି ସକ୍ରିୟ ସଭ୍ୟ ଅଛି ଏବଂ ଯେତେବେଳେ ମୋତେ ସୁଯୋଗ ମିଳୁଛି ଦଳ ସପକ୍ଷରେ ମଧ୍ୟ କାର୍ଯ୍ୟ ବି ମୁଁ କରୁଛି ଦଳ ସାଙ୍ଗରେ ରହିଛି ଏବଂ ମୋ ବିଚାରରେ ସରକାର ଓଡ଼ିଶାରେ ଅର୍ଥନୀତିକୁ ସଜାଡ଼ି ଦେଇଛନ୍ତି ଅନେକ ଉନ୍ନୟନମୂଳକ କାମ ହୋଇଯାଉଛି ଓଡ଼ିଶା ବିକାଶ ପଥରେ ଭାରତବର୍ଷରେ ଅନେକ ସ୍ଥାନରେ ଶୀର୍ଷ ସ୍ଥାନରେ ପହଞ୍ଚିଛି ଆନନ୍ଦ ଯେ ବିଜେଡ଼ି ସରକାର ବେଳେ ବିଜୁବାବୁଙ୍କର ନାଁରେ ନାମିତ ଦଳ ଯେଉଁ ଶାସନ ଦାୟିତ୍ୱ ନେଇଛନ୍ତି ଅନେକ ଉନ୍ନତିମୂଳକ କାମ ହୋଇଛି ଶିକ୍ଷା କ୍ଷେତ୍ରରେ ସାହିତ୍ୟ କ୍ଷେତ୍ରରେ ଭିତ୍ତିଭୂମି କ୍ଷେତ୍ରରେ ପୁଞ୍ଜିନିବେଶ କ୍ଷେତ୍ରରେ ଅନେକ ଭଲ କାମ ହୋଇଛି ଆହୁରି ମଧ୍ୟ ଅନେକ କାମ କରିବାକୁ ଅଛି ଓଡ଼ିଶାବାସୀଙ୍କ ପାଇଁ ଅନେକ ଉନ୍ନତି ବିକାଶ ହୋଇଛି ଏଇଟା ହେଉଛି ଏଥିପାଇଁ ଗର୍ବ ଅନୁଭବ ଆମେ କରୁଛୁ ଆଶା କରୁଛୁ ଓଡ଼ିଶା ବିକାଶର ଶୀର୍ଷ ସ୍ଥାନରେ ଭାରତବର୍ଷରେ ପହଞ୍ଚୁ ଏ ଆଶା ଆମେ ଘରେ ବସି କରୁଛୁ ବା ପବ୍ଲିକ ଫିଲ୍ଡରେ ମଧ୍ୟ କରୁଛୁ ଆମେ ସହଯୋଗ କରୁଛୁ ସମର୍ଥନ କରୁଛୁ ଦାମବାବୁ ଅସୁସ୍ଥ ହୋଇ ପଡ଼ିଛନ୍ତି ମୁଁ ଦେଖିବାକୁ ଯାଇଥିଲି ମୁଁ ବି ଜଗନ୍ନାଥ ପାଖରେ କାମନା କରୁଛି ଦେହ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଉ ମନ ହେଉଛି ତାଙ୍କର ବାହାରକୁ ଯିବା ପାଇଁ ଶରୀର ଅନୁମତି ଦେଉନାହିଁ ପହରଦିନ କଥାବାର୍ତ୍ତା ବି ଆମେ ହୋଇଥିଲୁ ଏବଂ ସେ ଜଣେ ବିଜୁ ପ୍ରେମୀ ଲୋକ ବିଜୁ ରାଜନୀତିକୁ ଆଣିଥିଲେ ଏବେ ବି ବର୍ତ୍ତମାନ ଇଚ୍ଛା ଥିଲା ତାଙ୍କର ଟିକିଏ ବିଜେଡ଼ିକି ଫେରିଆସେ ବୋଲି ଯାଇ ହେଉ ତାଙ୍କ କଥାକୁ ନବୀନ ବାବୁ ଗ୍ରହଣ କରିଛନ୍ତି ତାଙ୍କଠୁ ଯେଉଁ ବିଳମ୍ବନ ଥିଲା ତାକୁ ପ୍ରତ୍ୟାହାର କରିଦେଇଛନ୍ତି ମୁଁ ଭାରି ଖୁସି ଏଥିରେ ହୋଇଛି ଶୁଣନ୍ତୁ ବର୍ତ୍ତମାନ ଯୁବକମାନେ ବିଜେଡ଼ିର ନେତୃତ୍ୱ ନେଉଛନ୍ତି ପୁଅମାନେ ସବୁ ନେତୃତ୍ୱ ନେଉଛନ୍ତି ଆମେ ଆଉ ସେଥିରେ ପଶିବା ଉଚିତ ନୁହେଁ ଆମେ ଆଶୀର୍ବାଦ ଦେଉଛୁ କାମନା କରୁଛୁ ଯୁବକମାନେ ଭଲ କାମ କରନ୍ତୁ ଦେଶ ବିକାଶରେ ସେମାନେ ମଧ୍ୟ ପ୍ରତିବଦ୍ଧତାର ସହିତ କାମ କରନ୍ତୁ ଓଡ଼ିଶାର ବିକାଶ ଓଡ଼ିଶା ସାହିତ୍ୟ ଓଡ଼ିଶା ସଂସ୍କୃତି ଓଡ଼ିଶା କଳାର ବିକାଶକୁ ଆମେ ଚାହୁଁଛୁ ଆମେ ଓଡ଼ିଆ ଆମ ଓଡ଼ିଶା ଆମ ରାଜ୍ୟ ଓଡ଼ିଶା ଯେତେ ବିକଶିତ ହେବ ଆମେମାନେ ସବୁ ଘରେ ବସିକି ଆନନ୍ଦ ଲାଭ କରିବୁ ସେ ସମୟ ଚାଲିଯାଇଛି ବୟସ ଅତିକ୍ରାନ୍ତ ଆମର ହୋଇଯାଇଛି ଆମେ ଶୁଭେଚ୍ଛା ଦେଉଛୁ ଆଶୀର୍ବାଦ କରୁଛୁ ଫୋରମ୍ ମିଳୁଛି ସୁବିଧା ସୁଯୋଗ ମିଳୁଛି ଦଳ ସମର୍ଥନରେ ସରକାର ସମର୍ଥନରେ କହୁଛୁ କାମ ବି କିଛି କରୁଛୁ ଏବେ ବି ଆଜି ଯିଏ ଯାହା କହୁ ଏବେ ବି ବିଜୁ ଜନତା ଦଳ ଓଡ଼ିଶାରେ ବଡ଼ ଦଳ ହୋଇକି ଅଛି ସବୁଠୁ ବଡ଼ ଦଳ ଭାବରେ ଅଛି ଲୋକଙ୍କ ଭିତରେ ନବୀନ ବାବୁଙ୍କ ଲୋକପ୍ରିୟତା ଏବେ ବି ଲୋକଙ୍କ ଭିତରେ ରହିଛି ଓଡ଼ିଶାରେ ଆଜି ସବୁଠୁ ବଡ଼ ଦଳ ଭାବରେ ବିଜୁ ଜନତା ଦଳ ଏବେ ବି ପରିଚୟ ଲାଭ କରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଭାରତବର୍ଷ ମଧ୍ୟ ପରିଚିତ ହେଉଛନ୍ତି ଏ ହେଉଛି ଆମର ଗର୍ବ ଇଏ ଆମର ଗୌରବ ଯାହା ହେଲେ ବି ବିଜେଡ଼ି ବିଜୟର ଟିକା ପିନ୍ଧିବ ପୁଣି ସରକାର ଗଢ଼ିବ